हाड़ी जाऊची बाट छाड़ी दिया ये बाट न छाड़ी ले हाड़ी ये बाट न छाड़ी ले हाड़ी जाने हाड़ी जाऊची मोना मोना मोहाड़ी नीति बुली मोना मोना मोहाड़ी नीति बुली खाए जाने ये तारी निसट मोवाजी ये तारी निसट मोवाजी जाने जोर है ये तारी खाई बारो पाई पैसा मिलोई नहीं तारी खाई बारो पाई पैसा मिलोई नहीं जाने तुमको कोर डिजाइन चाहिए ये बड़ी से बड़ी मुबले ये बड़ी से बड़ी मुबले जाने झाड़ू दे चकु दरमा मोर निरई दिनी हासकु दरमा मोर निरई दिनी हजारा से पैसा सब को कोर्जी जाई क्या ये तारी खाई बारे सब ये तारी खाई बारे सब जानते शेष करी अरे मुसड़ा बयसी किस करती बाबा अरे मुसड़ा बयसी किस करती बाबा तारा कथा भाभी भाभी ये तारा कथा भाभी भाभी साथे बहुत थोर आहे प्रभु ग्रामेश्वर मो बापा को दया हे प्रभु ग्रामेश्वर मो बापा को दया कर हे ठाकुरे नीति तुम पादे मु पड़ी नीति तुम पादे मु पड़ी हे जगतर दयामय ठाकुर मो दुख कहू
ପାଖରେ ଦେଖାଉନି ନିଶ୍ଚୟ ମତେ ଆଜ୍ଞା କୁଆଡେ ଯିବେ ଆଜ୍ଞା ଆମକୁ ସାଇଟ୍ ଆମେ ତ ମଧୁଆ ବାଲା ଆମକୁ ସାଇଟ୍ ଆମେ ତ ମଧୁଆ ବାଲା ଏ ମଦ ସରିଲା ପାଦ ପଡ଼ିଲା ମିଳୁଛି ହିସା ଘୁରି ଚାଲିଲା ହାରି ଟୋପା ମାରି ଚାଲିଲା ଆମେ ତ ମଧୁଆ କିଏ କଣ ଫୁଙ୍କିଲାଣି ଗୋଟେ ନା ପଛଆଡୁ କଣ ଦେଖିଛି ମତେ କିଏ ସେ ଡାକୁଛ ମୁଁ ଏଇ ଗାଁ ଝାଡୁ ଝାଡୁ ବଦଳରେ ବୋତଲ ଧରିଛି ଏ ଝାଡୁ ବଦଳରେ ମୁଁ ବୋତଲ ଧରିଛି ଏ ସାଙ୍ଗେ ଏହି ଏକା ସାଥୀ କିଏ ସେ ଡାକୁଛ ଆଜ୍ଞା ମୁଁ ଜାଣିପାରୁନି ମତେ ତ ନିଶା ହେଇଲାଣି ଆଜ୍ଞା ଏଇପଟେ କିଏ ଡାକୁଛ ନା କଣ କାହିଁ ଡାକିଲା ଆଜ୍ଞା ମୁଁ ତ କଲିକତାରୁ ଫେରୁଥିଲି ମୋ ପାଖରେ କଣ କାମ ଥିଲା ଆଜ୍ଞା ଆରେ ତୁ ତ ଯାଇଥିଲୁ ଯାଇଥିଲି ପଚାରୁଛନ୍ତି ଆଜ୍ଞା ମୁଁ ମାହାର ପିଲାଟାରେ ବୁଲି ଚଳୁଛି ବାହାରେ ଏ କୂଳ ବେଉସାରେ ମୋ ପେଟ ପୁରିଲାନି ଏ କୂଳ ବେଉସାରେ ମୋ ପେଟ ପୁରିଲାନି ସାଙ୍ଗେ ଏଇ କଲିକତା ଯାଇ ଆଜ୍ଞା ମୋ ମାଇକିଟାକୁ ପୋଷିବା ପାଇଁ ରଙ୍ଗବତୀ ଦିଏ ଆଜ୍ଞା ତାକୁ ପୋଷିବା ପାଇଁ 6 ମାସ ହେଲା କଲିକତା ଯାଇଥିଲି ଆରେ ତୁ କଲିକତା ଯାଇଥିଲୁ ତ ଫେରିଛି ଆଜ୍ଞା ଆପଣ ଡାକିଲେ ମତେ ଆଜ୍ଞା ତୁ କଣ ବଜବଜ ପିଇ ଦେଇଛୁ ନାଇଁ ଆଜ୍ଞା ଏଇ ଲିଫ୍ଟ ଟିକେ ଚଳି ଦେଇଛି ଗାଡିରେ ତେଲ ନ ପଡ଼ିଲେ ଗାଡି କେମିତି ଚାଲିବ ଆଜ୍ଞା ଟିକେ ପକେଇ ଦେଇଛି ତୋ ଗୋଡଟା ତ ଏତେ ବଡ ହେଇଯାଇଛି ଆଉ ନିଶ୍ଚୟ ମତେ ଆରେ ଅନାବ ଆଜ୍ଞା ଶାନ୍ତ ଆଜ୍ଞା ଆରେ ଆଜି ଗାଁକୁ ଠାକୁର ଆସୁଛନ୍ତି ଠାକୁର ଆସୁଛନ୍ତି ଆଜ୍ଞା ଦଣ୍ଡବତ ଆଜ୍ଞା ଠାକୁର ଆସୁଛନ୍ତି ଆଜ୍ଞା ମୋ ପାଖରେ କଣ କାମ ଆଜ୍ଞା ମୁଁ ତ ମଦ ପିଲେ ଆଜ୍ଞା ତୋ ପାଖରେ କାମ କଣ କି ଆଜ୍ଞା କଣ କହୁନାହାନ୍ତି ଆଜ୍ଞା ଗାଁ ଦାଣ୍ଡ ଟିକେ ସଫା ହେଲେ ଠାକୁରଙ୍କର ଯାତ୍ରା ଆଜ୍ଞା ସେ ସଫା ସଫା ମୁଁ ଛାଡି ସାରିଲାଣି ଆଜ୍ଞା ବାପା ମୁଁ କାହିଁ କରିବି ଆଜ୍ଞା ବାପା ଅଜା ମୋର ଝାଡୁ ଧରୁଥିଲେ ମୁଁ ହିଁ ଧରିଛି ବୋତଲ चश्मा लगाए निशार चश्मा पड़ जाइए ये हाफ पैंट पिंधि चश्मा लगाए घंटा बांधी बापा बुढ़ा काम आगे मुझे मु तो कलिकता जब कर ମାନେ କଲିକତା ତୁ ଜବ୍ କରୁଛୁ ଜବ୍ କରିଛି ଆଜ୍ଞା ଏମ୍ପାଟର ଇଟଲି ଚାକିରି ମୁଁ କରିଛି ଆଉ ତୁ ତ ଜବ୍ କରୁ ତୁ ପିଲା ଛୁଆଙ୍କ କଥା ବୁଝିବୁ ଆମ ଗାଁ କାମ କି କରିବୁ ଆଜ୍ଞା ସେ କଥା ମୁଁ କହୁଛି ଆଜ୍ଞା କଣ ଆଉ ମୋ ମାଇକିନା କରିଛି ନା
ତୋ ସ୍ତ୍ରୀ କରୁଛି ସେ ମାଇକି ନା କଣ ମାଇକି ନା କରିବୁ ନା କଣ ମୁଁ କରିବି ନା କଣ ଆଜ୍ଞା ଆଉ ତୁ ଟିକେ ଡାକିଦେବୁ ନାଇଁ ଆଜ୍ଞା ମୁଁ ତାକୁ କି ବେଳାରେ ବାହାଇଥିଲି ଆଜ୍ଞା ତାର ମୋର କେତେବେଳେ ପଡୁନି ଆଜ୍ଞା ତାର ଚେଙ୍କର ସିଏ ମୋର ବେଗର ସିଏ କାହିଁକି ଏ ଭାରି ଯେ ମୋହର ବଡ ରୂପବତୀ ନକରେ କାରେ ଖାତ ये मधुआ कही से गाली दिए मते जानते ये मधुआ कही से गाली दिए मते कौन कोरुची जानी चाहिए नीति खाऊची पा तार मोर केते पड़े ना आज्ञा मते ताको डाकिया कथा कहतुले ଆଉ କେମିତି ଠାକୁର ସଭା ସଭା ହବ କେମିତି आज्ञा आपन की डाकी देना जाइया ଆରେ ତୋ ସ୍ତ୍ରୀକି ଆମେ କହିଲେ କି ନାଇଁ ଆଜ୍ଞା କିଛି ଅସୁବିଧା ନାହିଁ ଆଜ୍ଞା ମୋ ମାଇ ବହୁତ ଚଙ୍କୁଚି କି ଆଜ୍ଞା ତାକୁ ଡାକି ଦେନେ ତାପରେ ସିନା କୋଉଠି ପଳେଇ ଆସିବ ତୁ ଆମେ ଡାକିଲେ ତୁ କିଛି ଖରାପ ବୁଝିବୁ ନାଇଁ ଆଜ୍ଞା ମୁଁ ଖରାପ ହେବନି ମୁଁ ବସ ସଣ୍ଡେ ଟୁକା ଆଜ୍ଞା ମୁଁ ଖରାପ ଆଉ ତା ନାଁଟା କହିବୁ ନାଟା କଣ ତ ମନେ ପଡୁଛି କଣ ଆଜ୍ଞା ମୋ ଝିଅ ନା ଥିଲା ଚମ୍ପା ଚମ୍ପା ତାକୁ ଚମ୍ପା ମା ବୋଲି ଡାକିଲେ କନ କନ କି ଛନ ଛନ ହେଇକି ଆସିଲା ଚମ୍ପା ମା ବୋଲି ଡାକିନାହାନ୍ତି ଆଜ୍ଞା ଚମ୍ପା ଚମ୍ପା ସାଥିରେ ରହିଲା ଆଜ୍ଞା ତମର କଥାଟା ଠିକ ନାହିଁ ଚମ୍ପା ମା ବୋଲି ଡାକିବାକୁ ତରନ୍ତି ତମେ ଖାଲି ଚମ୍ପା ଚମ୍ପା ମୋ ମାଇପତିରେ ମୋ ସ୍ୱର କରିକି ଆସିବା ଆଜ୍ଞା ଡାକୁଛି କେତେ हे आलो कलावती ओ भगिया बोलू आलो कोली कोटा गली सुमसे रोइली कोली कोटा गली सुमसे रोइली ए भगिया बो अरे तो पाए आनिची ଆପଣ କଥା ନେଇ ଡାକିଛି ଆଜ୍ଞା ଆସିବାର ଚାନ୍ସ ଅଛି ଆସିବ ତ ଆଜ୍ଞା ସାର୍ ଆସିବେନି ଆସିବ ତୁ ଅପେକ୍ଷା କରି ଆମେ ଡାକିଯିବୁ ହଁ ଆଜ୍ଞା ମୁଁ ଟିକେ ସାର୍ ବୁଲିକି ଅଛି ମାଲ ଫାଲ ନେଇକି ବୋଧେ ଆରେ ମାଲ ପିଲା କୁଆଡେ ଯିବୁନୁ ନାଇଁ ଆଜ୍ଞା ମୁଁ ଟିକେ ଦେଖୁଛି ମାଲ ଫାଲ ନ୍ୟୁଜକୁ ନେଇ ଆଜ୍ଞା ଆଚ୍ଛା ହଉ
କି ଶାନ୍ତି ହେ ଶାନ୍ତ ମତେ କାହିଁ ଏତେ ଡାକିଲେ ମୋ ଦିନ ନାଇଁ କି କାଳ ନାଇଁ ଗମ ପୁଣ୍ୟରୁ ନାଇଁ ହ୍ୟାଲୋ ଝିଅ ତୁ ଆମକୁ କାହିଁକି କହୁଥିଲୁ ଆମେ ତୋତେ ଡାକିଛୁ କଣ ଆଉ ଶାନ୍ତ ଆଉ କିଏ ଡାକିଲା କହୁନ ସେ ଆମ ଗାଁକୁ ଅଲଗା ତୋ ସ୍ୱାମୀ ଆସିଛି ହେ ଶାନ୍ତ ହ୍ୟାଲୋ ଦେଖ ଗାଁ ମାଇପେ ମାନେ ଇଣ୍ଡିଆ ମାନେ ହେ ଶାନ୍ତ କି ଭଳିଆ କଥା କହୁଛନ୍ତି ଦେଖ ହେ ଶାନ୍ତ ଗାଡି ଭଡା ତ 6 ମାସ ହେଲା ବିଦେଶ ଗଲା ମୋ ଦୁଃଖ କଷ୍ଟ କିଛି ବୁଝିଲାନି ଫେଣି କହୁଛ ନାମ ହେଇଛି ମୁଁ ହେ ଶାନ୍ତ ଦେଖେଇ ଯୋଉ ଡାକିଲେ ଯୋଉଠି ମୁଁ ଦେଖେଇ ନିଶା ନିଶା ରାତି ମୁଁ ମୋ ସାଥେ ଏ ବୋତ ସରିବନି ଆଜି ସାରା ରାତି ପାଟି ଆଜି ସାରା ରାତି ବସେ यार बड़ा काउंटर फंडर कोडी नहीं बोलते ନାଇଁ ନାଇଁ ଆମ ଗାଁରେ ये बुली बुली के को गांव गांव पुलिस लगे कोउटे के माल टिकी मिलुले के मत ବନ୍ଦ କରାଇଛି आज हम कोलकाता रे अनलिमिटेड आज्ञा रात 6 रे आज्ञा पूरा सकाळ 6 बोल है ଆରେ ତୁ ମଦ ପଛରେ ପଡ଼ିଛୁ ନା ତୁ ଆଉ ଡାକିଛୁ ସବୁ ଆସିଛି आज आइले नहीं रही गया ଦେଖୁନୁ किधर ऊपर टिके देखिए आगे कोउटे लेके गया କୋଉଟା ମାନେ ତୁ ବୁଝିଲୁ କି इटा बच्चा छंदे गया अपन से भद्र लोक माने के गोटा लगा बाहर आ गया मु पसंद रे टक दिया के मु कोन सुंदर न दीटा भाई से गया ତୁ ଦିଟା ବାଇଛୁ आज्ञा दीटा भाई से गया ଏଇ ଦିଟା ବାଇଛୁ ଦିଟା କୋଉଟା এইটা কা ছন্ন ছন্ন হচ্ছে সামনেটা গিয়া পট্টি গিয়া গিয়া ପଟୁ ଯାଇନା ହଁ ସେ ବାଗ ଜଣା ପଡୁଛି ଆରେ ଏ ଅନମ ଶାନ୍ତ ହଁ ଏ ବାରିପଡା ପାଇଁ ମତେ କହିଲା ମୁଁ ତା ସ୍ତ୍ରୀ କଲି ହଁ ଶାନ୍ତ ମୁଁ ୟାକୁ ଚିହ୍ନି ପାରୁନି ତୁ ଚିହ୍ନି ପାରୁନୁ ତାକୁ ନାଇଁ ଶାନ୍ତ ଏ ତ ମଦ ଫଦ ପିଇ ତା ଅବସ୍ଥା ଖରାପ ହେଇଗଲା ଶାନ୍ତ ଏ ବାରିପଡା ଦେଖୁନ କେମିତି ଗନ୍ଧେଇ ଟାଲା ଭଳିଆ ମୁହଁ ସେ ଗାଲ ପୁରା ଚୋଚୁରା ସାଦେ ଆଜ୍ଞା ୟା ବାପା ସରପଞ୍ଚ ହେଲେ ବି ମୋ ବାପା ଗୋଟେ ନାଳୁରେ କୋଟି ଆଜ୍ଞା ମୁଁ ସେ କଥା କହୁନି ଆଜ୍ଞା ହଁ ତୁ ସେ ମାଇକି ମୋ କଥା କଥା କହୁଛୁ ମୁଁ ତତେ ବାହାରେ ତୁ ମତେ ଚିହ୍ନି ପାରୁନି ଆଜ୍ଞା ଶାନ୍ତ ଏ ବାରିପଡା ଦେଲେ ପରିଚୟ ଦେବ ମୁଁ ତା ସ୍ତ୍ରୀ ଗଲି ଶାନ୍ତ ମୁଁ ଚିହ୍ନିବି ମାନେ ଚିହ୍ନି ମୋର ଜୀବନର ଗୋଟିଏ ଆଜ୍ଞା ସାଙ୍ଗ ହଉଛି ମଦ ଦେବତା ଆଜ୍ଞା ଆଉ କାହାକୁ ବିଶ୍ୱାସ କରିବାକୁ ଚାହୁଁନି ଆଜ୍ଞା ଆଜ୍ଞା ମୁଁ ଆଜ୍ଞା ବାହାରେ ସିନା ଆଜ୍ଞା ମତେ ଚିହ୍ନି ପାରୁନି ଆଜ୍ଞା ପରିଚୟ ମାଗୁଛି ଆଜ୍ଞା ତ ପରିଚୟ ଦେଇଦେଉନୁ ଆଉ ଆଜ୍ଞା 100 ଟଙ୍କା ମୁଁ ଦେଇପାରିବିନି ଆଜ୍ଞା ସେ ଭାବୁଛି ବୋଧେ ଡୁପ୍ଲିକେଟ ଲୋକ ତୁ କହୁଛି ଶୁଣନ୍ତୁ ଆଜ୍ଞା ଶୁଣଲ ପ୍ରାଣ ସଜନୀ ସତ୍ୟ ଦେବେ ଆପେ ଥିଲି ଜନନୀ ଋଷି ସାପ ଭୋଗ କଲି ऋषि साप भोग कली ऋषि पुत्र होई मते जन्मिली शिव सापे तनाव होई सजनी मते ब्रह्मा झाड़ू देले झाड़ू वृत्ति କରିବାକୁ କହିଲେ ମୁକ୍ତି ନଭିନୟ କର୍ମ କଲେ ଦେଖିଲେ କି ପରିଚୟ ଦେଇଥିଲେ ଆଉ ସତ ତୁ ତ ଆଜ୍ଞା ମୁଁ ହାଡିରେ ଟଙ୍କା ଦିଏ ମୁଁ ତ ପରିଚୟ ଦେଇପାରିବିନି ଯେ ଆଜ୍ଞା ଶାନ୍ତ ତୁ ଯେବେ ଜାଣିଲୁ ତ ତୋ ସ୍ୱାମୀ ବୋଲି ଶାନ୍ତ ମୁଁ ପୁରା ଏକତମ ପୁରା ଦୁଇତମ ଶାନ୍ତ ମୁଁ ପୁରା ଚିହ୍ନିତମ ଆଲୋରେ ନମସ୍କାର ମୁଁ ମାଇକି ଜାଣିଲି ମୋ ସ୍ୱାମୀ ବୋଲି ଜାଣିଲୁ ସାଦେ ହଁ ଯାଇଥିଲେ କି ପଚାରୁଛି ଆଜ୍ଞା ମାନେ ତୋର ସିଏ ପରିଚୟ ପତ୍ର ତୁ ପଚାରିବୁ ସେ କୁଆଡ଼େ ଯାଇଥିଲା ଛାଡ଼ିଦେବେ କି ସଣ୍ଡ ମାଗି ଆସି ମୋ ଉପରେ ଚଢୁଛି ଯେ ମୁଁ ଛାଡ଼ିଦେବି କୁଆଡ଼େ ଯାଇଥିଲା ହାଡ଼ି ଆଣିକି ଚାହିଁ ହାଡ଼ି ଯେ କହଇ କେଣେ ଯାଇଥିଲୁ ତୁହି
ମୋ ଘର ଦୁଆର କରି ନାର ଖାର ସକଳ ସାରିଲୁ ତୁହି ଲୋକର ଭୟ ନାହିଁ କାଲ ହାତରେ ବାଡି ପଡା ମତେ ପଚାରି କୁଆଡେ ଯାଇଥିଲା କେଜାଣି ତତେ ପଚାରି କଲିକତା ତ ପଳେଇଥିଲା ସାର୍ କାହାକୁ ପଠେଇଥିଲା କେଜାଣି ମତେ ପଚାରିବାକୁ ମତେ ଟୋଟାଲ ପଚାରି ଆଉ ଏବେ ତୁ କଣ କହୁଥିଲେ ତୁ କୁଆଡେ ଯାଇଥିଲୁ ସେ ପଚାରୁଥିଲି କଣ ମୁଁ ଯୁଆଡେ ଯାଇଥିଲି ବାଡି ପଡାକୁ କହିବୁ ନା କହିବୁ ଶୁଣ ଆରେ ହାଡି ବାଣି ଶୁଣି କହେ ହାଡି ଆଣି ଯାଇଥିଲି ବାପ ଘର କଥାକୁ ମନୁଛି ମୋ ଗାରେ ଶୁଣି ଖୁସିରେ ନେବେ ये तो संघ माइक केते बड़ व्यक्ति एक चली जाउछे के ये मत न बचरी बाप पड़ै छै के आ तू तो मजो भी लागी विदेश रे मुझे मूर्ख है क्या अरे सानो भाई की मोहर छाड़ी जाई खेली तोरो पसरा साकु मेरी तो करिबु घर सानो भाई के पाखे छाड़ी जाई दिला ये पचाना अच्छी तो कहूँ तुम साना भाई भी तो छाड़ी के आइला कौन घर रे भलो भलो कथा बुझे अच्छु कही एक मुठ करे तो दांत भांगी देबी हाथ भांगी देबी मुई दुर्गंध केते हले कहूछु शांत ये तुम्हें दिगला रे सभारे करी करिवो ना दांडो टिके सभा करिवो ओ शांत हां 90 वर्षर बुढ़ा ले शांत देखुने गली कहले छन छन मांस लागे बुढ़ा देखाउ छै क्या नाही आगे मु पोसे देखरे मो बयस 15 वर्ष ए गाड़ी बड़ा बुढ़ा ले देखा रहउची ए शांत हां गाड़ी बड़ा को नदले चलियोनी तो कहनु कान खाली सुनो हां अरे होई रे कंडिया तोई भी कंडिया हस्त डरी ना खालो दिने होई तारी सिका बगिनी मुख दुपर काटा जानी ओ तारी मचा छोटा काटा जानी स्वामी बाड़ी बाड़ी हम ठाकुर आप कथा मु तो डाकिले आज्ञा मुझे टेस्ट कर डबल टेस्ट मत कर कोरानेशन खाई ना कौन क्या मुझे जानी पारे अरे झील अरे ये गेली बहु तू कहीं तो सब मध्य मुंड तले पकाउछ आले ग्राम कुआडे ग्रामेश्वर तो विजय कर तू काल दांड सफा कर देले तू मुझके घर को जा बरा साथे बुझी देले साथे मु दांड धारण करी जे मोर 3टी शर्त अछि से बाड़ी पड़ा मानिबटी कौन से 3टी शर्त तू कहू साथे जे नाइ किना कहबो मु मानि लेगे हां ओगे ठाकुर कथा तो लागे मु मानिबा को राजी होछ न हो लागे मु आगुडी के बोका कर लोक ना जे और राजी को साथे एक रेला से बाड़ी पड़ा मद छाड़ीबे अरे राम मद ही परमेश्वर परम देवता का जे न पीची मत ता परिवार गोदा मत जाने मत मत छाड़ दिले गया ओ ठाकुर ने कथा तो मु छाड़िया को बाध्य होছে क्या ये नालिया बोतल कला हरबर असहिनी जातना बहु ए प्रधान कपास मु शपथ करूची ये मद न छुई आउलो आस सरगतरा आसन करी न तुही नाम
ପିଲାଙ୍କର ଜଞ୍ଜାଳ ବୁଝ ବାଡ଼ି ପଡ଼ା ମୋ ଗୋଡ଼ ମୋଡ଼ିବ ମତେ ଝାଳ ନାଳ କରି ସାଇଲେ ସାନ୍ତେ ଆଜ୍ଞା ଇଏ ସବୁ ମାଇକିନାଟା କହିବା ଆଜ୍ଞା ତା କଥା ମାନିବେ ଆଜ୍ଞା ପୁଣି ତା ପିଲା ଛୁଆ କଥା ବୁଝିବେ ଆଜ୍ଞା ହଉ ଆଜ୍ଞା ଠାକୁର କଥା ଦେବେ ସବୁ କଥା ମାନିବାକୁ ମୁଁ ରାଜି ହଉଛି ରାଜି ଆଜ୍ଞା ମାନିବେ ଆଜ୍ଞା ସାନ୍ତେ ହେଲା ମୁଁ ଦାଣ୍ଡ ଗାଡ଼ି କରିବି ସେ ଗାଡ଼ିର ଡବା ହବ ସବୁ ଯାକ ବାଡ଼ି ପଡ଼ା ଅଳିଆ ନେଇଯିବ ଜେସିବି ଖୋଳା ହଉଛି ନା କଣ ଯାଇକି ମାଟି ମୋ ନଦୀ ଟ୍ରାକ୍ଟର ଡାଲା ହଉଛି ନା କଣ ଯାଇକି କଣ ଭାବିବୁ କିରେ ହଉ ଆଜ୍ଞା ସବୁ କଥା ଆଜ୍ଞା ମାନିକି ମୁଁ ଆଜ୍ଞା ଆପଣଙ୍କ କଥା ମାନିକି ରାଜି ହଉଛି ହଉ ଆଜ୍ଞା ଆମ ଶିବଙ୍କ ଦଣ୍ଡ ଯାତରା